ତେବେ ଚାଲ ନେନେ ଆଜି ବିକ୍ରମ ଆଉ ବେତାଳଙ୍କର ଗୋଟେ କାହାଣୀ ଶୁଣିବା, ଯେଉଁ କାହାଣୀ ଆମକୁ କିଛି ଶିକ୍ଷା ଦେଇଥାଏ। ପୁରୁଣା ସମୟର କଥା। ରାଜା ବିକ୍ରମାଦିତ୍ୟ ବେତାଳକୁ କାନ୍ଧରେ ନେଇ ଜଙ୍ଗଲ ଭିତରେ ଚାଲିଥିଲେ। ବେତାଳ କହିଲା, ହେ ରାଜା, ମୁଁ ତୋତେ ଗୋଟେ କାହାଣୀ କହିବି, କିନ୍ତୁ ଶେଷରେ ପ୍ରଶ୍ନ କରିବି। ଉତ୍ତର ଯଦି ଜାଣିଥିବୁ କହିବାକୁ ପଡ଼ିବ, ନହେଲେ ତୋର ମୁଣ୍ଡ ଫାଟିଯିବ। ରାଜା କହିଲେ, ହଁ ଠିକ୍ ଅଛି, କହ, ମୁଁ ଶୁଣୁଛି। ତ ବିକ୍ରମ ବେତାଳ ଷ୍ଟାର୍ଟ କଲା। ଗୋଟେ ଗାଁରେ ଥିଲେ ଦୁଇ ଜଣ ଭାଇ। ବଡ଼ ଜଣଙ୍କ ନାଁ ଥିଲା ସତ୍ୟବାନ ଆଉ ସାନ ଜଣଙ୍କ ନାଁ ଥିଲା କୁଟିଲ। ଗୋଟେ ଦିନ ସେମାନେ ଜଙ୍ଗଲରେ ଗୋଟେ ସୁନାର ହାଣ୍ଡି ପାଇଲେ। ବଡ଼ ଭାଇ କହିଲା, ଏହାକୁ ନେଇ ଚାଲ, ଗାଁରେ ସମସ୍ତଙ୍କୁ ବାଣ୍ଟି ଦେବା। କିନ୍ତୁ ଛୋଟ ଜଣ ଭାଇ କହିଲା, ଭାଇ, ମୁଁ ଆକୁ ଦେବିନି କାହାକୁ। ବଡ଼ ଭାଇ କହିଲା, କାହିଁକି? ନା, ନାଇଁ ଭାଇ, ମୁଁ ଦେବିନି, ମୁଁ ଆକୁ ନେଇ ନିଜେ ରଖିବି। ଲୋଭରେ ବଡ଼ ଭାଇକି ସାନ ଭାଇ ମାରିଦେଲା ଆଉ ସେ ସୁନା ନେଇକି ପଳାଇଗଲା। ବେତାଳ ରାଜାକୁ ପ୍ରଶ୍ନ କଲା, ରାଜା କହ, ସୁନାର ସତ୍ୟ ମାଲିକ କିଏ? ବିକ୍ରମ କହିଲେ, ସତ୍ୟବାନ ହେଉଛି ବଡ଼ ଭାଇ, କାରଣ ସେଇମାନଙ୍କର ମନ ପବିତ୍ର ଥିଲା। ଲୋଭୀ କେବେ ମାଲିକ ନୁହେଁ। ବେତାଳ ହସିଲା, ଠିକ୍ କହିଲେ ରାଜା, ସତ୍ୟ ସବୁବେଳେ ଜିତେ, ଲୋଭୀ କେବେ